ବେ ସାଙ୍ଗ ହଁ ବେ ଏବେ ତୁ ତ ମାଣ୍ଡୁକୁ ଦେଖା କରିବା ପାଇଁ କଣ କେମିତି ଆଲେ ଚାଲ ଟିକେ ପୁରା ଝାକାସ ତୁ ଦେଖିଲେ ପୁରା ପାଗଳ ହେଇଯିବୁ। ତୁ ମାଣ୍ଡୁଟାକୁ ମତେ ଟିକେ ବେ ସାଙ୍ଗ ହଁ ତା ଘର ତା ପାଖେ ଆଇଲାଣି। ହଁ ଆଉ ତୋ ମାଣ୍ଡୁକୁ ଯେତେବେଳେ ତୁ ଦେଖା କରିବାକୁ ଯିବୁ ନ ହବ ମତେ ଦେଇଦବୁ ଆଉ ଠିକ ଅଛି ଏତେ ଆଡେ କାହିଁକି ଯିବା ଆଉ ଚାଲ ସେମିତି ମୋ କତରେ ବସିବା ବିଡି ଫିଡି ଟାଣିବା ସେ ଆସିଲେ ଦେଖା କରିବା ଆଉ ଠିକ ତୁ ଏଇଠି ରହ ଏଇଠି ବେ ସାଙ୍ଗ ହଁ ଏ କହୁନୁ। ସିଗାରେଟ ଫିଗାରେଟ ଅଛି ନା ଦେ ସେ ତ ସାଙ୍ଗ ଆସିବ ତୁ ତ ଦେଖୁଥିଲୁ ଦୋକାନ ଆସିଲା ବେଳକୁ ଦୋକାନ ଟା ବନ୍ଦ ଥିଲା। ସିଗାରେଟ ଆଣିଲି ଯଦି ପାଖରେ ବିଡି ଅଛି ଟିକେ ଆଡଜଷ୍ଟ ଟିକେ କର। ବିଡି ଗୋଟେ ଦେ ଗ୍ୟାସ ହେଲା ଦେ ମୁଁ ଟାଣିକି ସେ ଆସୁ ଆସୁ ଆମେ ଟାଣିକି ସଫା କରିକି ଆସିବୁ ଆଉ ଦେ ନେ ସାଙ୍ଗ ନେ ରହ ମୁଁ ଗଗଲେସ୍ ଟା ଲଗେଇଦି ହେଇ ଆଉ ତୁ ମୁଁ କଣ ଏତେ ଛୋଟ ଲୋକ ଆଣିକି ଗୋଟେ ଦେଇଛୁ ବିଡି ଟାଣିବା ପାଇଁ ତ କहीं ସାଙ୍ଗ ହାତରେ ଗୋଟେ ସିଗାରେଟ ଫିଗାରେଟ ଆଣିବୁ ସିଗାରେଟ ନାହିଁ ଟିକେ ଆଡଜଷ୍ଟ ଟିକେ କର ଆଜି ଦିନଟା। ଆମେ କଣ ଏତେ ଛୋଟ ଲୋକ ତୁ ଆମକୁ ଆଣି ଏଇଆକୁ ଦଉଛୁ ଆମେ ଏଇଆକୁ ଟାଣୁ ନାହିଁ ଆଉ କଣ ଆମର ଗୋଟେ କରିବା ଇଜ୍ଜତ ବୋଲି ମାନ ଇଜ୍ଜତ ନାହିଁ ସେଇଟା ତ ଠିକ ସାଙ୍ଗ ହେଲେ କଣ କରିବା ସାଙ୍ଗ ଆଉ କଣ ସବୁ ଆଉ କଣ ତୁ ତ ଏଇ ସାଙ୍ଗେ ଟୋକ ପାଇଛୁ ତୁ ଏଇ ସାଙ୍ଗେ ବୁଲିବୁ ପୁରା ହଁ ହଇଚଇ ହେଇଛି ନା ତାପରେ ଆଉ ତୋର ସେ ଚକରେ ପଡି ରହ ଯାଇଛି ରେ ରହ ଭାଇଆ। ରହ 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 ତୋ ଭାଉଜ କଲ ହ୍ୟାଲୋ ହଁ ହଁ ଧନ ଶଳା ନାଳୁଆ ଶଳା ସେ ଝିଅ ଚକରେ ସେ ଚକରେ ପଡିଛ ନା ସିଏ ହ୍ୟାଲୋ ଚକରେ ପଡିଛୁ ତୁ ହଁ ଧନ ତୁ ହବୁ ନାହିଁ ରେ ଏଇ ଗଛ ମୂଳେ ବସିଛି ଆଉ ମୋର ବହୁତ ମନେ ପଡୁଛି ତ ସେଥିପାଇଁ ତ ଦେଖା କରିବାକୁ ଆସିଛି ସିଏ ତମକୁ ଚକରେ ପଇଲାଣି କି ଆଁ କଲ ବା କରୁଥିଲି ତମେ କଲ କରିଦେଲ ତମେ ମୋ କତିକି ପଳେଇ ଆସ ସିଏ ଆଉ ପାଇବନି ମୋ ସାଙ୍ଗ ପରା ଧନ ତମ କିଏ ଘର ଚକରା ବାହାରକୁ ଆସ ଟିକେ ହେଲା ମୁଁ ତମ ଘର ଆଗରେ ଛିଡା ହେଇଛି ଶଳା ଗୋଟେ ତମ ଖଣ୍ଡିଆ ସାଙ୍ଗ ବିଡି ଆଣିକି ଦେଇଛି ବାପା ଅଛନ୍ତି ଟିକେ ଟିକେ ଚେଷ୍ଟା କରିକି ଟିକେ ଆସ ଧନ ପରା ମୋ ଛୋଟ ଛୁଆ ତମେ ଯଦି ନ ହବ ତମ ସାନ ଭଉଣୀ ଟିକେ ଦେଇଦିଅ ମତେ ଖଣ୍ଡିଆ ଶଳା ବିଡି ଆଣିକି ଦଉଛି ହେଇ ତମ ଇଏ ବିଡି ନିମ ଗଛ ମୂଳେ ଛିଡା ହେଇଛି ହଉ ଆସ ଆସ ହେଇ ତୋ ଭାଉଜ ଆସୁଛି ଭଲ କେମିତି ଛିଡା ଛତରା ବତରା ଭଳିଆ ହବନା ହେଇଲୋ ମୋ ଧନ କଲ୍ କଲେଣି ହ୍ୟାଲୋ ହଁ ଧନ ହଁ କହୁନା ହଁ ହେଇ ଯାଉଛି ତମେ ସେଇଠି ଥାଅ କୋଉଠି ଅଛ ନିମ୍ବ ଗଛ ପାଖରେ ହଁ ହଁ ମୁଁ ଯାଉଛି ଦିଦି ଦିଦି କୁଆଡେ ଯାଉଛ? ଭାଇକି ଦେଖା ଘରେ କହିବୁନି କାହାକୁ ସାଙ୍ଗ ଏବେ ତ ମାଇକିଣା ଭାଇ ଆଇଲାଣି ବେବେ ଆଇଲେଣି ହଁ ଓ ମୁଁ ଟିକେ ଦେଖା କରିଦେଇ ଆସେ ତୁ ଟିକେ ଛିଡା ହେଇତାର ହେଇ ମୁଁ ଏଠି ମାଇକିଣାକୁ ଦେଖା କରିବା ପାଇଁ ଆଇଛି ନା ତୁ ଆଇ ଟିକେ ରହ ଧନ ଆଇ ଲାଭ ୟୁ ଚୁଗୁଲୁଟା ତମେ ତ ଏଇଠି ବଢିଆ ଦିଶୁଛ ଆଉ ରୁହ ତମ ଫୁଲଟା ଫୋକାଡି ଦେଲେ କଣ ହବ ତମ ଭଳିଆ କଣ ଅଛନ୍ତି ତମେ ତ ପ୍ରେମ କରିବ ଯଦି ଦି ଜଣ ତାହେଲେ ମୁଁ କଣ କରିବି ଆଁ ତମ ଶାଳୀ ଅଛି ନା ଟିକେ ଦେଇଦଉନା ତୁ ଆଣିକି ତ ମୋ ମାଇକିଣାକୁ ଦେଖି ଏଠି କାଚି ହେଇକି ପଡିଲୁଣି ତୁ ମୋ ଶାଳୀକି ଦେଖିଲେ ବୋଧେ ଫିଟି ହେଇଯିବୁ ଯୋଉଠି ଜଣା ପଡିଲାଣି ତମ ଶାଳୀକି ଦେଖିଲେ ମୁଁ ଆଉ ଏଠି ରହିବି ଶାଢୀ ଏଠି ନାହିଁ ଶାଢୀ ଇସୁକୁଲ ଯାଉଛି ଛୋଟ ଛୁଆଟେ ପ୍ରଥମ ଶ୍ରେଣୀରେ ପଢୁଛି କଣ ତମେ ହବ ଧରମଶାଳୀ କରିଦବ ଗୋଟେ ଧରମଶାଳୀ ଅଛି ଧନ ତମେ ଯାହା ଅଛନ୍ତି କରୁଛ ଜଲ୍ଦି କର ଭାତ ବସେଇ ବାପା ବି ଘରେ ଅଛନ୍ତି ଯାହା କହିବ ତ ଜଲ୍ଦି କୁହ ଆସୁନା ପାଖକୁ ଆସ ମୋ ଚାଡୁ କୁଆଡେ ଦେଢ ଫୁଟ ଡିଷ୍ଟାନ୍ସ ରେ ରହ ମୋ ନୂଆ ବୋଉକୁ ମୁଁ କୁଣ୍ଡେଇବି ନା ତମେ ତୁ କୁଆଡେ ତା କୁଣ୍ଡେଇବୁ କତିକି ପଳଉଛ ତମେ ଏପଟରେ ରୁହ ତମେ ଛାଡୁ କୁଆଡେ ଯାଉଛ ଏଇ ଟିକେ ଭାଇ ଏଠିକି ଆସିଲ ଟିକେ ଆସ ହଁ ଭାଇ କୁହ ଟିକେ ଆସ ଏଇଠି ରୁହ ଏଠି ଧରଥା ଏଟାକୁ ଚଷମା ଟା ଧର ଟିକେ ଛିଡା ହେଇଥିବ ମୁଁ 2 ମିନିଟରେ ଆଉଛି ନୂଆ ବୋଉ ଆଉ କଣ ଭଲ ନା ହଁ ଭଲ ଆଉ ତମ ମୋର ତ ଏଇ ସାଙ୍ଗେ ଚାଲୁ ତୁ ମୋ ମାଇକିଣା ବୋଧେ ତୋ ମାଇକିଣା କର କଣ ତୁ ଭାଉଜଟା ସହିତ ଏମିତି ହଉଛି ଟିକେ ଦୂରରେ ରହ ମୁଁ ତାକୁ ଟିକେ କଥା ହେଇଯାଏ ଟିକେ ରହିଯା ଧନ
ତମ ପାଇଁ ଗୋଟେ ଫୁଲଟେ ଆଣିଛି ନିଅ। କଣ ରାସ୍ତା করে ଶସ୍ତା ଫୁଲ ନେଇ ଚାଲି ଆଇଛ ରଖ ତମ ଫୁଲ ଟିକେ ଆସ। କଣ କରିମି ତମେ ନିଜେ କହୁନ। ସେ ତ ବଜାରରେ ଏଇ ଫୁଲ ଦୋକାନ ବନ୍ଦ ଥିଲା। ସକାଳୁ ସକାଳୁ କୋଉଠୁ ଖୋଲିବାକୁ କୁହନି। ଶସ୍ତା ଫୁଲ ଆଣିଛ ମତେ ଭଲ ପାନ ତମେ ଯା ମୁଁ ଯାଉଛି। ମୋ ଧନ ତାପରେ ତମେ ଯା ତମେ ମତେ ଭଲ ପାଉନା।